କଣ ସବୁ ପ୍ୟାଣ୍ଟରେ ସବୁ ସିଫ୍ଟିନ୍ ଭରା ହେଇଛି ସେଇ ଏଇଟା କ'ଣ ଚୁଡ଼ି ସବୁ ସିଫ୍ଟି ମୋର ଥୋଇବ ଜିନିଷ ସବୁ ଲଗେଇଛ ତା ଠିକ ଗୋଟେ ଦଉଡ଼ି ଆଣି ମାନିଦିଅ ତ ପଥର ସେଥିରେ ପଡ଼ିଛି ଅକାଶ ଦେଲି ତୁ କୁଆଡ଼େ ଯିବୁ ମୋର ସଜ ହେଲୁ କୁଆଡ଼େ ଯିବୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ ଏମା ସେଟା ପତକା ହଉ କ୍ୟା ହରି ଡ୍ୟାନ୍ସ କରିଦିଅ ଟିକେ ନିଶା ନିଶା ରାତି ଡ୍ୟାନ୍ସ କରିଦିଅ ହଉ ଛିଡ଼ିଯିବ ଗଲ କଣ ହାତରେ ଚୁଡ଼ି ହଁ ଆଉ ଲଗାନି ତାକୁ ରାତି ଅଧିକ ହେଲାଣି ଆଉ ଲଗେଇବ ସକାଳ ଲଗେଇବୁ ନାଇଁ ସକାଳେ ଲାଇଟ୍ ବନ୍ଦ କର।